ଏଇଠି ଛିଡ଼ା ହେଇଛନ୍ତି ମୁଁ ତଳେ ଆପଣ କେତେ ଖୋଜିବି ମୁଁ ଖାଲି ବୁଢ଼ା ହାତ ଖସିଗଲା ବୋଧେ। ବାପା ବାପା କଣ ହେଲା କାହିଁ ମତେ ବୋପା ବୋପା ଡାକୁଛୁ? ନାଇଁ ବାପା ମୁଁ ଆପଣଙ୍କ ପାଇଁ ଚାହା ଟିକେ ନେଇକି ଟିକେ ଆସିଲି ଆପଣ ରାଗୁଛନ୍ତି କାହିଁ ଆପଣ? ମୁଁ ବୁଝୁଛି ଆପଣଙ୍କ ଫିଲିଙ୍ଗସ୍ ମୁଁ ବୁଝୁଛି। ବୁଝୁଛୁ ଏଇଠି ଶଳା କହିଲି ତୁ ବୋପା ପ୍ଲିଜ କଣ ତୁ ବୁଝୁଛୁ? ରାଗୁଛନ୍ତି କାହିଁକି? ଆପଣ ଚା ଟା ଆଗ ପିଇ ଦିଅନ୍ତୁ ମୁଣ୍ଡ ଟିକେ ଥଣ୍ଡା କରନ୍ତୁ ତାପରେ କଥାବାର୍ତ୍ତା ହବା। ନାଇଁ ଚା ଟା ପିଇଲେ ଆପଣ ଚା ଟା ଆଗ ପିଇ ଦିଅନ୍ତୁ ତାପରେ କଥା ଆସନ୍ତୁ। ଆବେ ତୁ ଚା ଆଣିଛୁ ତ ଧିଆ ଟିକେ ଚା କରିପାରୁନୁ ତୁ ବୋପା ପାଇଁ ବାହାଘର କଣ ଠିକ କରିବୁ? ଆପଣ ରାଗୁଛନ୍ତି କାହିଁକି? ମୁଁ ଏ ସନ୍ଦେଶରୁ କହିଛି ସେ ଆପଣ ପାଇଁ ଗୋଟେ ଭଲ ଜାଗାରେ ଗୋଟେ ବାହାଘର ଲଗେଇଛି ଆପଣ ତ ବ୍ୟସ୍ତ ଜମା ହୁଅନ୍ତୁ। ବନ୍ଦ କର ସେ ବାହାଘର କଥା। 5 ବର୍ଷ ଶୁଣିଲେଣି ସେ ବାହାଘର କଥା। ବୋପା ପାଇଁ ଖଣ୍ଡେ ପାନ ଆଣିବାକୁ ହାଣ୍ଡିରେ ପାଣି ନାହିଁ ବାହାଘର କରିବ ବୋପା ପାଇଁ ବନ୍ଦ କର ସେ ବାହାଘର କଥା। ବାପା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମୁଁ କାଲି ସନ୍ଧ୍ୟାରେ ସନ୍ଦେଶ ସାଙ୍ଗରେ କଥା ହେଇକି ଆଇଛି ସେ ଆପଣଙ୍କ ପାଇଁ ଗୋଟେ ଭଲ ବାହାଘର ପ୍ରସ୍ତାବଟେ ଲଗେଇଛି। କୋଉ ସନ୍ଦେଶ ବେ? ସନ୍ଦେଶ ନା ପାଟିଅ ନା ଅଖଡ଼ା କରୁ ଜାଣିଛୁ? ଚାରି ଥର ବାହା ହେଇଗଲି ଏବେ ଗୋଟେ ତା ପୁଅ ତା ପାଇଁ ଗୋଟେ ଝିଅ ଠିକ କରିଛି। ତୁ ଶଳା କୁଡ଼ା ମୋ ପାଇଁ ଗୋଟେ ଝିଅ ଠିକ କରିପାରିବୁ? ଶଳା ବୋପା ପାଇଁ ଗୋଟେ ବାହାଘର ଠିକ କରିପାରିବୁ? ଓହୋ ବାପା ମୁଁ ଜାଣିଛି ଆପଣଙ୍କ ଫଳ ପାଚିଗଲାଣି ବୋଲି ଆମ ବାଗିଆ ଫଳ ତମ୍ବାରେ କଷି ନୁହଁ। ବାବୁଲା ଦେଖା ହେଇଗଲା ତାକୁ କହିଛି ସନ୍ଦେଶର ଦେଖା ହେଇଥିଲା କାଲି ହାତରେ ତାକୁ କହିଛି ବାବୁଲାକୁ କହି ସମସ୍ତଙ୍କୁ ମୁଁ କହିଦେଇଛି ଯାହା ବି ହେଲେ ଏଇ ବର୍ଷ ମାଘ ମାସକୁ ଆପଣଙ୍କ ବାହାଘରଟା ପକ୍କା। ତୁ ସତ କହୁଛୁ? ଯେତେହେଲେ ତୁ ମୋ ପୁଅ ନା ଆଉ କେତେ ଶୀଘ୍ର ପାରୁଛୁ ଏଇ ମାଘ ମାସ ଭିତରେ ମୋ ବାହାଘରଟା ଠିକ କରିଦେବି ମୁଁ ଆଉ ସମ୍ଭାଳି ପାରୁନି ରେ ପୁଅ। କହିଲେ ବାପା ଯାହା ବି ହେଲେ ଫାଇନାଲ ହେଲେ ଆପଣ ଆସନ୍ତୁ ବସିକି କଥାଟା ହେଇଯିବ ବାହାଘରକୁ ଆସନ୍ତୁ ଆସନ୍ତୁ ବସନ୍ତୁ ଏଠି କଥା ହବା ଆସନ୍ତୁ ବସ। ହଁ ରେ କଣ କହୁଥିଲୁ କହ? ବାପା ଆପଣ ଜାଣିଥିବେ ମୁଁ ସବୁ ମିଟରରୁ ଖୋଲି କହିଦେଇଛି ସେ ବାବୁଲା କାଳିଆ ସେ ଷଣ୍ଢେଶ୍ୱର ସମସ୍ତଙ୍କୁ ଖୋଲି କହିଦେଇଛି ସମସ୍ତେ ବାହାଘର ସହିତ ଲାଗିଛନ୍ତି। କିନ୍ତୁ ବାପା ଆଉ ଗୋଟେ ଖୁସି ଖବର କଣ କି ମଝିରେ ମୋତେ ହାଳିଆ ପୁଅ ମାଣିଆ ଦେଖା ହେଇଥିଲା ଏ ହାଟରେ ସେ ଗୋଟେ ବାହାଘର ପ୍ରସ୍ତାବ ଲଗେଇଛି ଆପଣଙ୍କ ପାଇଁ ହେଲେ ଶଳା ତାକୁ ଖୋଲି କହୁନୁ ଘଣ୍ଟାଟେ ହେଲାଣି ହେଲା ହେଲେ କଣ ହଉଛି? କିଛି ନାହିଁ ଯେ ବାପା ସେ ଝିଅକୁ ଏବେ ଜଷ୍ଟ 18 ଛୁଇଁଲା ସେ ଆମ ଗାଁ କଲେଜରେ ଏବେ ଜଷ୍ଟ +2 ସେକେଣ୍ଡରେ ପଢୁଛି। 18 ବର୍ଷ କଣଟା ନିଆଲ ହେଇଗଲା? ବାହା ହେଇଥିଲା ନା 5-5ଟା କି 10-10ଟା ଛୁଆର ମା ହେଇସାରିଲାଣି। କିଛି ନାହିଁ ଯେ ବାପା ଆପଣ କଣ ତାକୁ ଦେଖି କଣ ରାଜି ହେବେ? କାହିଁ ତୁ ତା ଫଟୋ ଆଣିଛୁ? ହଁ ତା ଫଟୋ ମୋ ପାଖରେ ଅଛି କାହିଁ ଆପଣ ଦେଖିବେ କି? ସତରେ ତୁ ଫଟୋ ରଖିଛୁ? ଚାଲ ଦେଖିବା କେମିତି ଝିଅ ତୁ। ହଁ ଆସନ୍ତୁ ଆସନ୍ତୁ ଫଟୋ ଦେଖିବେ ଆସନ୍ତୁ। ଫଟୋଟା କୋଉଠି ରଖିଲି ଉପଟେ ଦେଖିଦବା ସେପଟେ କୋଉଠି ରଖିଲି ଫଟୋଟା ଏଇଟାକୁ ଥୁଆଇକି ଦେଖିଦବା ଦେଖେ କଣ ସେଟା ଏ ଫଟୋଟା ପାଇଗଲି ବାପା। ଦେଖିଲି ପୁଅ ଟିକେ ନୂଆ ମାଲ ଦେଖିଦି ବୋପା ପାଇଁ ମାଗୁ ଠିକ ଅଛି ଉପା ଦେଖିଲେ କାଉ କି ନେ ବନ୍ୟ ଫଟୋ ନେ ଦେଖ ଶଳା ଆଖିଟା କଣ ଦେଖାଉଛି କି ରେ? ରଖ ଗୋଟେ ଚଷମାଟା କାଢ। ଆରେ ମାଲଟା ତ ବଢିଆ ହେଇଛି ରେ। ତାହେଲେ ମୁଁ ଠିକ କରିଛି ନା? ଯେତେ ହେଲେ ତୁ ମୋ ପୁଅ ନା। ହଉ ତାହେଲେ ଶୁଭ କାର୍ଯ୍ୟ ତାହେଲେ ବିଳମ୍ବ ତାହେଲେ କାହିଁ ଶୁଭସ୍ୟ ଶୀଘ୍ର ତାହେଲେ ଆପଣ ମୁଁ ଯାଉଛି ସେ ମାଳିଆ କାନରେ ବାହାର କଥା ଟିକେ ପକେଇ ଦେଇ ଆସେ ଯାହା ବି ଏଇ ବର୍ଷ ଯାହା ତମ ବାହାଘର ଫାଇନାଲ। ବାପା ମୁଁ ଯାଉଛି କାନରେ କଥାଟା ପକେଇ ଦେଇ ଆସେ। ଶୁଣ ଏ ଶଳା ଫଟୋଟା ଦେଇ ଯାଉନୁ। ହଁ ବାନ୍ଧିବ ଫଟୋ ନେଇ ରଖ କିନ୍ତୁ ଯତ୍ନ କି ରଖିଦ ଫଟୋ ହେଲା। ତୁ ଶଳାଟା ଯାଉନୁ ବଜାର ତୋର ଏଠି କି କାମ ଯା। ହଁ ବା ମୁଁ ଯାଉଛି। बुढ़ा फोटो भी बुढ़ा मेरे सपन की रानी कब आएगी तू बड़ी रुत मुस्कानी कब आएगी तू। ओहो बसी जीवा टिके पानी टा टिके पी दवा।
କି ଶାନ୍ତି। ଟୋପିଟା କୁଆଡ଼େ ଗଲା ମୋର? ଏଇ ତ ଟୋପି ଆଉ ଟିକେ ପିନ୍ଧିଦବା। ଚଷମାଟା ଏଇଠି ଆଉ ପିନ୍ଧିଦବା ଚଷମାଟା। ପୁରା ହ୍ୟାଣ୍ଡସମ୍ ବୟ ମୁଁ ଆଉ ଜଳିଲି ଆଉ ବଡ଼ିଟା ଟିକେ ଜିମ୍ ମାରିଦବା। ହଁ ଜିମ୍ ଟିକେ ଦେଖିଦବା। ଓହୋ ହେଲା ବଢ଼ିଆ ଆଉ। ଓହୋ ମୋ ମାଲଟା କ'ଣ ଦେଖାଉଥିଲୁ? ରାତିରେ ଆଜି ବଢ଼ିଆ ନିଦ ହବ ଆଉ ବଢ଼ିଆ ଟିକେ। ଓହୋ କ'ଣ ହେଇছিল ମାଲଟା? ଶଳା ଚଷମା ଟୋପିଟା ବହୁତ ଅକଳା କରି ଓହ୍ଲେଇ ଦିଏ ଶଳା ସେ ଚଷମା ଟୋପିକି। ଏବେ ଶାନ୍ତି। ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ଓ ତତେ ପାଇବା ପାଇଁ କିଛି ବି କରିପାରେ, ତୋ ପାଇଁ ହସି ହସି ଜୀବନ ଦେଇପାରେ। ତୁ ଖାଲି ତୁ ମୋର ଭାବି ନେଇଛି ମନେ, ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ। ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା। ସାवरे सावरे तुसे नैना लगा, सावरे सावरे तुसे नैना लगा, सावरे सावरे तुसे नैना लगा, सावरे सावरे तुसे नैना लगा। हाय फ्रेंड्स, जदि वीडियोटा आपण मानक भल लगुची ताले लाइक कमेंट शेयर निश्चय करिवि। रहिलु जय जगन्नाथ।